ଆଜି ମୁଁ କୋଉଠି ଏମିତି ବୁଲି ବୁଲିକି ଗ୍ରହମାନଙ୍କର ଦର୍ଶନ କରୁଥିଲି, ଜାଣିବା ପାଇଁକି ଭିଡ଼ିଓଟି ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ହ୍ୟାଲୋ, ମୁଁ ଲକି, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ। ସକାଳୁ ଗୋଟେ ମଣିଷ ଟିକେ ଇଚ୍ଛା କରୁଛି ଦହିବରା ଖାଇବା ପାଇଁକି, ହେଲେ ତ ଏଠି ଦହିବରା ଦୋକାନରେ ତ ପ୍ରବଳ ସାରା ଲୋକ ଅଛନ୍ତି। ସେଥିପାଇଁ ଟିକେ ଅପେକ୍ଷା କରିଯିବା କଥା। ଆଉ ଶେଷରେ ମୋ ଅପେକ୍ଷାର ଅନ୍ତ ଘଟିଲା ଆଉ ମୋ ହାତକୁ ଦହିବରା ପ୍ଲେଟ୍ ଆସିଗଲା। ତାପରେ ଛାତ ଉପରେ ଏତେ ସୁନ୍ଦର ଭ୍ୟୁ ଆସୁଥିଲା ଦେଖିକି ମୁଁ ଟିକେ ଫଟୋସ୍ ଆଉ ଭିଡ଼ିଓ ସେଠି ନେଇଗଲି। ଆଉ ତାପରେ ଆମର ହଠାତ୍ ପ୍ଲାନ୍ ହେଇଥିଲା ଗୋଟେ ଜାଗାକୁ ବୁଲିଯିବା ପାଇଁକି। ଆଉ କୋଉ ଜାଗା ଆମର ପ୍ଲାନ୍ ହେଇଥିଲା, ସେଇଟା ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ଏବେ ଆମେ ସେଇ ଜାଗାରେ ପହଞ୍ଚି ଗଲୁ ଆସିକି। ଏଇ ମନ୍ଦିରର ଭ୍ୟୁ ଦେଖିକି ତ ଆପଣ ଜାଣିପାରିଥିବେ ଆମେ କୋଉଠିକି ଆସିଛୁ ଆଜି। ତଥାପି ମୁଁ କହିଦଉଛି, ଆମେ ଆସିଥିଲୁ ଆରଡିର ମଣି ଠାକୁରଙ୍କ ପାଖକୁ। ତାପରେ ଯାଇକି କିଛି ଦୀପ କିଣାକିଣି କଲୁ, ଯେହେତୁ ଠାକୁରଙ୍କ ପାଖରେ ଆମର ଦୀପ ଜାଳିବାର ଥିଲା। ଆଉ ତାପରେ ମୋର କିଛି କଥା ଥିଲା ଶିବଙ୍କ ପାଖରେ ପହଞ୍ଚିବା ପାଇଁକି, ସେଥିପାଇଁ ମୁଁ ଆସିକି ନନ୍ଦୀଙ୍କ କାନରେ କହିଦେଲି। ଆଉ ବାବାଙ୍କର ଦର୍ଶନ ପାଇଁକି ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା ଲାଇନରେ, ଯେହେତୁ ଏବେ ବାବାଙ୍କର ଆଳତି ଚାଲିଥିଲା ସେଥିପାଇଁ। ଆଉ ଆଳତି ସରିବା ପରେ ବାବାଙ୍କର ଦର୍ଶନ ମଧ୍ୟ ଆମେ କରିନେଲୁ। ଆଉ ତାପରେ ମନ୍ଦିରରୁ ବାହାରକୁ ଆସିକି ମୁଁ ସମସ୍ତ ମହାଗ୍ରହ ମାନଙ୍କୁ ମଧ୍ୟ ଦର୍ଶନ କରିନେଲି। ଆଉ ଏଠି ସମସ୍ତ ଭଗବାନଙ୍କର ଦର୍ଶନ ସାରିକି ଆସିକି ଟିକେ ଘର୍ଷଣ ପିଇ ନେଇଥିଲୁ। ଆଉ ତାପରେ ଆମର ଖାଇବା ଖାଇ ନେଇଥିଲୁ। ଆଉ ତାପରେ ରାଜର ମୋର ଆସିକି ସେଠି ବହୁତ ସାରା ଦୋକାନ ପଡ଼ିଥିଲା, ସେଠି ଜିନିଷପତ୍ର ସବୁ କିଣାକିଣି କଲୁ। ଆଉ ସେଇଠି ସବୁ ଦୋକାନ ମାନଙ୍କରେ ଜିନିଷପତ୍ର କିଣାକିଣି ସରିବା ପରେ ଲାଷ୍ଟକୁ ଟିକେ ଆମେ ଆସିକି ଥମ୍ସଅପ୍ ବି ପିଇ ନେଇଥିଲୁ। ତ ଆଜି ପାଇଁ ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।